ଦେଖନ୍ତୁ ଏ ଘରକୁ, କେମିତି ଆଲିସ୍ତାନ ବଙ୍ଗଳାରେ ମୌଜ କରୁଥିଲେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଘର ସିନା ସରକାରୀ ଥିଲା, ହେଲେ ଇଣ୍ଟେରିୟର କାମ ଦେଖିଲେ ଆଖି ଖୁସି ହୋଇଯିବ। ଆଉ ଆପଣ ବି କହିବେ, ଏ ଘର ପାଇଁ ଏତେ ଟଙ୍କା କେଉଁଠୁ ଆସିଲା, କିଏ ଦେଲା? କିଛି ଏମିତି ପ୍ରଶ୍ନ ମନରେ ଆସିବା ସ୍ୱାଭାବିକ କଥା। ହେଲେ ବାବୁଙ୍କ ଘରକୁ ନେଇ ଏବେ ହଲଚଲ ରାଜ୍ୟ ରାଜନୀତି। ବବିଦାସଙ୍କ ସରକାରୀ ବାସଭବନରୁ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ସରକାରୀ ବାସଭବନ ଭିତରେ ଆଲିସ୍ତାନ ବଙ୍ଗଳା ତିଆରି ହେଉଛି, ହେଲେ ବାସଭବନରେ କାହିଁକି ଥିଲା ଅଣ୍ଡରଗ୍ରାଉଣ୍ଡ ଘର? କୋଟି କୋଟି ଟଙ୍କାରେ ତିଆରି ହୋଇଥିଲା ବବିଙ୍କର ଏହି ବଙ୍ଗଳା, କିନ୍ତୁ ଚର୍ଚ୍ଚା ହେବା ପରେ ଏବେ ଲୋକ ଓ ମେସିନ ଲଗାଇ ଚାଲିଛି ଭଙ୍ଗାରୁଜାର କାମ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନବୀନ ମୁଖ୍ୟମନ୍ତ୍ରୀ ଥିଲାବେଳେ ଜିଏ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଥିଲା, ତେଣୁ କୁହାଯାଉଛି ମାଫିଆଙ୍କ ଟଙ୍କାରେ ବବି କରିଥିଲେ ଏସବୁ ଆଲିସ୍ତାନ ଘରର ତିଆରି। ସେଇଥିଲାଗି ତ ବଙ୍ଗଳା ଦେଖିଲେ ଆଖି ଖୁସି ହୋଇଯାଉଛି। ହେଲେ ଆଜି ସକାଳୁ ଯେଉଁପରି ଭାବରେ ବବିଙ୍କର ଘର ଭଙ୍ଗା ଯାଉଛି, ତାହାକୁ ନେଇ ଚର୍ଚ୍ଚା। ନଜର ପକାନ୍ତୁ ବାବୁଙ୍କ ଘରେ ଥିଲା କ'ଣ। ନିଜର ପତିଆରେ ଦେଖାଇବା ପାଇଁ ସରକାରୀ କ୍ୱାର୍ଟର୍ସକୁ ଭାଙ୍ଗି ଆଲିସ୍ତାନ ବଙ୍ଗଳା ଭଳି ସଜେଇବା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଏବେ ମହଙ୍ଗା ପଡ଼ିଛି। ସବୁ ଆଇନକୁ ଫୁ କରି ରାଜଭବନଠୁ ମାତ୍ର 100 ମିଟର ଦୂରରେ ଥିବା ଗୋଟିଏ ସରକାରୀ କ୍ୱାର୍ଟର୍ସକୁ ନିଜର ପୈତୃକ ସମ୍ପତ୍ତି ଭଳି କୋଟି କୋଟି ଟଙ୍କା ବ୍ୟୟରେ ନବୀକରଣ କରିବା, ଓ ଏବେ ପୁଣି ତାକୁ ମାଟିରେ ମିଶାଇଲେ ବବି। ଆଉ ରାଜଭବନ ସଚିବାଳୟ ମଝିରେ ରହିଥିବା ଏହି କ୍ୱାର୍ଟର୍ସରେ କେମିତି ଓ କାହା ନିର୍ଦ୍ଦେଶରେ ଭଙ୍ଗା ଗଢ଼ା କାର୍ଯ୍ୟ ଚାଲିଛି, ତାହାକୁ ନେଇ ପ୍ରଶ୍ନ। ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ କ୍ୱାର୍ଟର୍ସରେ ଏବେ ବ୍ୟାପକ ଭଙ୍ଗାରୁଜା କାମ ଜୋରସୋରରେ ଚାଲିଛି। ସରକାରୀ କ୍ୱାର୍ଟର୍ସର ମୁଖ୍ୟ ଗେଟ୍କୁ ତାଲା ପକାଯାଇ ଏହି ଭଙ୍ଗା କାର୍ଯ୍ୟ ହେଉଛି। ରାଜଭବନ ସାମ୍ନାର ୟୁନିଟ୍ 6 ଅଞ୍ଚଳର VVIP MR1 କ୍ୱାର୍ଟର୍ସରେ କିଛିଦିନ ହେଲାଣି ଦିନରାତି କୋଠା ଭଙ୍ଗା ଚାଲିଛି। ଖୋଲତାଡ଼ରୁ ଜଣାପଡ଼ିଛି, ଏହି କ୍ୱାର୍ଟର୍ସକୁ ସାଧାରଣ ପ୍ରଶାସନ 2019 ଜୁନ୍ 19 ତାରିଖରେ ପ୍ରଣବଙ୍କ ନାଁରେ ଆବଣ୍ଟନ କରିଥିଲା। ସେହି ବର୍ଷ ଅଗଷ୍ଟ 17 ତାରିଖରେ ପ୍ରଣବ ଉକ୍ତ କ୍ୱାର୍ଟର୍ସକୁ ନିଜ ଦଖଲକୁ ନେଇଥିଲେ। ତେବେ 2019 ସାଧାରଣ ନିର୍ବାଚନ ପରେ ମେ ମାସରେ ଆସିଥିବା ମହାବାତ୍ୟା ଫନିର ଫାଇଦା ଉଠାଇ ପ୍ରଣବ ପ୍ରକାଶ ତାକୁ ଆବଣ୍ଟିତ କ୍ୱାର୍ଟର୍ସର ପରିମିତ ଜାଗାକୁ ବେଆଇନ ଭାବରେ ବଢ଼ାଇଥିଲେ। ସେହି କ୍ୱାର୍ଟର୍ସର ଦୁଇ ପାର୍ଶ୍ୱରେ ଥିବା ଦୁଇଟି ସରକାରୀ କ୍ୱାର୍ଟର୍ସ ଯଥା VIIMR2 ଏବଂ VIIR1 ପ୍ରାୟ 40% ପରିମିତ ଜାଗାକୁ ଆଣି ନିଜ କ୍ୱାର୍ଟର୍ସ ସହ ମିଶାଇ ବିଶାଳ ପାଚେରୀ ନିର୍ମାଣ କରିଥିଲେ, ଯେପରି ଦୁଇ ପାର୍ଶ୍ୱରେ ଥିବା କ୍ୱାର୍ଟର୍ସର ଲୋକ ତାଙ୍କ ଭିତର କ୍ୱାର୍ଟର୍ସରେ କ'ଣ ଚାଲିଛି ଦେଖିପାରିବେ ନାହିଁ। ଆଉ ଲୋକଙ୍କ ଆଢ଼ୁଆଳରେ ପ୍ରଣବ ବେଆଇନ ଭାବେ ହାତେଇଥିବା VIIR1 କ୍ୱାର୍ଟର୍ସର ପ୍ରାୟ 40% ପରିମିତ ଜାଗାରେ ଏକ ଆଲିସ୍ତାନ କୋଠା ନିର୍ମାଣ କରିଥିଲେ। ଲଣ୍ଡନରେ ଥିବା ବଙ୍ଗଳା ଷ୍ଟାଇଲରେ ନିର୍ମାଣ ହୋଇଥିବା ଏହି ଆଲିସ୍ତାନ କୋଠାର ଭିତର କେବଳ ମୂଲ୍ୟବାନ କାଠ ଓ କାଚରେ ସଜ୍ଜିତ ହୋଇଥିଲା, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ବି ଦେଖନ୍ତୁ। ଆଉ ଏ କୋଠା ଭିତରକୁ ଦେଖିଲେ ରାଜପ୍ରସାଦର ଭ୍ରମ ସୃଷ୍ଟି କରିବ। ଯାଜପୁରର କାଳିମେଘାରେ ଅନୁରୂପ ଶୈଳୀରେ ଏକ କୋଠା ମଧ୍ୟ ପ୍ରଣବଙ୍କର ରହିଛି। ଅବଶ୍ୟ ଏସବୁ ଭବ୍ୟ ନିର୍ମାଣ ଓ ସାଜସଜ୍ଜାରେ ସରକାରୀ ଅର୍ଥ ବ୍ୟୟ କମ୍ ଓ ଠିକାଦାରୀଙ୍କ ପୁଞ୍ଜି ବେଶୀ ଲାଗିଥିବା ସନ୍ଦେହ ହେଉଛି। ଭୁବନେଶ୍ୱର ସରକାରୀ କ୍ୱାର୍ଟର୍ସର ଯେଉଁ ଅଣ୍ଡରଗ୍ରାଉଣ୍ଡ ଆଲିସାନ କୋଠା ଥିଲା, ତାହାକୁ ସର୍ବସାଧାରଣ ଏପରିକି ବିଜେଡି ନେତାଙ୍କ ପ୍ରବେଶ ବି ନଥିଲା। ସେହି କୋଠାରେ ସୋଫା, ବେଡ୍, ଅନ୍ୟାନ୍ୟ ଉପକରଣ ଓ ଲାଇଟ୍ ଆଦି ବିଭିନ୍ନ ସାଜସଜ୍ଜା ସାମଗ୍ରୀ ବିଦେଶରୁ ଆଣି ଖଞ୍ଜା ଯାଇଥିଲା। ଗାର୍ଡେନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କେବଳ ହ୍ୱାଇଟ୍ ଲିଲିରେ ସଜ୍ଜିତ ହୋଇଥିଲା, ଯାହା ଏବେ ଭଙ୍ଗା ଯାଉଛି। କେବଳ ଏତିକି ନୁହେଁ, ସେହି କ୍ୱାର୍ଟର୍ସ ମଧ୍ୟରେ ପ୍ରଣବଙ୍କ ପରିବାର ମାଲିକାନାରେ ଥିବା ପ୍ରାୟ 25ରୁ ଅଧିକ ବିଳାସପୂର୍ଣ୍ଣ କାର୍ ପାର୍କିଂ କରୁଥିଲା। ସରକାରୀ କ୍ୱାର୍ଟର୍ସରୁ ମାତ୍ର 500 ମିଟର ଦୂରରେ ପ୍ରଣବଙ୍କ ନିଜସ୍ୱ ଘର ଥିଲେ ବି କେବଳ ନିଜର ପତିଆରା ଦେଖାଇବା ପାଇଁ ଏହି ସରକାରୀ କ୍ୱାର୍ଟର୍କୁ ନେଇଥିଲେ ବବି। ସାଧାରଣ ପ୍ରଶାସନ ବିଭାଗ 2019 ଜୁନ୍ 16 ତାରିଖରେ ଚିଠି ନମ୍ବର 1-6687 ପ୍ରଣବଙ୍କୁ VIIIMR1 କ୍ୱାର୍ଟର୍ସକୁ ଆବଣ୍ଟନ କରିଥିଲା। ସେଥିରେ ସରକାରଙ୍କ ବିନା ଅନୁମତିରେ କୌଣସି ଭଙ୍ଗା ଗଢ଼ା କାର୍ଯ୍ୟ ନ କରିବା ପାଇଁ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା। ତାହା ଛଡ଼ା ଇଷ୍ଟେଟ୍ ନିର୍ଦ୍ଦେଶକ ଅଧ୍ୟକ୍ଷତାରେ ଥିବା ବାସଭବନ ଆବଣ୍ଟନ କମିଟିଙ୍କ ସହମତି ମଧ୍ୟ ରହିଥିଲା। ଏହି କ୍ୱାର୍ଟର୍ସ ମରାମତି ପାଇଁ 2019-20 2020-21 ମୋଟ 9.37 ଲକ୍ଷ ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ ହୋଇଛି। ତେବେ ଏବେ ବବିଙ୍କ ଘର ଭଙ୍ଗା ଯାଉଥିବାକୁ ନେଇ ରାଜ୍ୟ ରାଜନୀତି ହଲଚଲ। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।